ଆଜ୍ଞା ଜୁହାର, ମୁଇଁ ହେଉଛେ ଦେବେନ୍ଦ୍ର ସାହୁ, ବୁଲିଆଡ଼ି ଭଟଲି। କିନ୍ତୁ ଭଟଲି ନ ଯେ ମୋତେ ଆଗ୍କେ ନେଇଛନ୍, ସେ ହେଉଛନ୍ କବି ବାଙ୍କା ବିହାରୀ ସାହୁ। ତାଙ୍କର ସାମ୍ନାକେ ଆମେ ଆସିଛୁଁ, ଆଉ ଆସିଛନ୍ ଆମର୍ ନିକେ ବରଗଡ଼ ଝଙ୍କା ଷ୍ଟୁଡ଼ିଓର ସୁରଜ ପ୍ରଧାନ, ମହେଶ ପ୍ରଧାନ, ତାହାକୁ ମୋର ଧନ୍ୟବାଦ ଯେ କି ମୋତେ ଆଗ୍କେ ନେଇଛନ୍, ତାଙ୍କର କବିତାକେ ୟୁଟ୍ୟୁବ୍ ଚ୍ୟାନେଲ୍କେ ନେବାର୍ ଲାଗି ସାହାଯ୍ୟ କରି ଆସିଛନ୍। ସେଥିର୍ଲାଗି ମୁଇଁ ଧନ୍ୟବାଦ ଦଉଛେଁ ସୁରଜ ଭାଇ ଓ ମହେଶ ଭାଇଙ୍କୁ, ଓ ଡାକୁଛେଁ କବି ବାଙ୍କା ବିହାରୀ ସାହୁ। ଆଜ୍ଞା, ଆପଣମାନଙ୍କୁ ମୋର ଜୁହାର। ମୋର ନାଁ ବାଙ୍କା, ପାଟୁଆ ନାରୀ ହେଇଛ ବିହା, ତିନିଟା ପଛରେ ଦୁଇଟା ଛୁଆ, ଯିଏ ଯାହା ଗାଲ ଦେଲେ ବି ନାଇଁ କରେ ମୁଇଁ ସଖା। ମୋର ନାଁ ବାଙ୍କା। ଆଜ୍ ଆପଣମାନଙ୍କୁ ଗୋଟେ ନୂଆ କବିତାଟେ ଶୁନାମି, ଯେନ୍ କବିତା କି 2003 ଦୂରଦର୍ଶନରେ ବାଜିଥିଲା, ମୋବାଇଲ ଫୋନ। ମୋବାଇଲ ଫୋନ ଯଦି ରାମ ହାତେ ଥିତା କି ସୀତା ହାତେ ଥିତା, ଏଡ଼େ ତୁ ନା କହିଦିତେ। ଧନ୍ୟ ରେ ମୋ ବାଇଲ ଫୁନ, ଧନ୍ୟ ତ ମହିମା, କିଏ କହିପାରିବ ତୋର ମହିମାର ସୀମାରେ। କେଉଁ ବୈଜ୍ଞାନିକ ତତେ କଲେରେ ତିଆରି, ପୁଅ ଝିଅ ମନଙ୍କର ହୋଇଛୁ ଦଲାରିରେ। ଡିଣା ପୁଅ ଝିଅଙ୍କର ହାତେ ତୁ ହିଁ ରହି, ଇନୁର କଥା ସେନୁ କହି, ଦେଲୁ ନ ଫସାଇରେ। ଆରେ କଲି ଯୁଗେ ତତେ ଧରି, ଆରେ ଫସାଓ ହୋ ପର ନାରୀ, କଲି ଯୁଗେ ତତେ ଧରି, କହିଛେ ବାଙ୍କା ବିହାରୀ, କଲି ଯୁଗେ ତତେ ଧରି। କାହିଁ ଥିଲୁ ଆସିଗଲୁ ଏ କଲି ଯୁଗରେ, ସଭିଙ୍କୁ ତୁ ସାହା ହେଉ ଚୋର ସାହାକାରେ ରେ। ଯଦି ଥିତୁ ରାମ ହାତେ ସୀତାଙ୍କର ହାତେ, ବନବାସେ ଏତେ ଦୁଃଖ ପାଇ ନାହିଁ ଥିତେ ରେ। ଆର ମୋବାଇଲ ଧର ବିପଦ ହୋଇବ ପାର, ମୋବାଇଲ ଧର କାହିଁ ପାଇବୁ ରେ ବାଙ୍କା, ଭାଗ୍ୟ ନାହିଁ ତୋର ମୋବାଇଲ ଧର। ଦେବୀରି ମୁନାରେ ଲୋକେ ତତେ ଧରି କରି, ତୁର ବୋଲେ ଠାବ କରୁ ଝୁଣ୍ଟି ପର ନାରୀରେ। କିଏ ତତେ ନାମ ଦେଲା ଫୁନ ମୋବାଇଲ, ଢିଡ଼ା ପୁଅ ଝିଅଙ୍କର ହୋଇଗଲୁ କାଳରେ। ଆରେ ମୋବାଇଲ ଢିଡ଼ା ପୁଅ ଝିଅଙ୍କର ହୋଇଗଲୁ କାଲ, ଆରେ ମୋବାଇଲ ଚିହା ଠଠା କିଛି ନାହିଁ, କେତେ କଲ ଭଲ ଆରେ ମୋବାଇଲ। ଇଟା ଯଦି ରାମ ହାତେ ଥିତା କି ସୀତା ହାତେ ଥିତା, ଆଜ୍ ଇ ମୋବାଇଲ ଫୋନ ସର୍ବପ୍ରାପ୍ତି ହେଇଥିତା।